ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିବା ଛୋଟ ସ୍ୱାଧୀନ ସଂଗ୍ରାମୀ ବାଜି ରାଉତ 1938 ମସିହା ଅକ୍ଟୋବର ମାସ 11 ତାରିଖ। ଅନ୍ଧାରିଆ ରାତିରେ ପ୍ରଜାମଣ୍ଡଳର ସ୍ୱେଚ୍ଛାସେବୀଙ୍କ ସହ ବ୍ରାହ୍ମଣୀ ନଦୀ ଘାଟରେ ଡଙ୍ଗା ଜଗି ରହିଥିଲେ ବାଜି। ପ୍ରଜାମଣ୍ଡଳର ହୁକୁମ ଥିଲା ଗୋରା ଫୌଜମାନେ ଯେପରି ନଦୀ ପାର ନ ହୁଅନ୍ତି। ସେମାନଙ୍କ ଗତିବିଧି ଉପରେ ନଜର ରଖି କ୍ୟାମ୍ପକୁ ଖବର ଦେବାକୁ। କିଛି ମୁହୂର୍ତ୍ତ ବିତିଗଲା। ପୋଲିସମାନେ ପ୍ରଜାମଣ୍ଡଳ ଆନ୍ଦୋଳନ ଦମନ କରିବାକୁ ଆସିଲେ। ସେମାନଙ୍କ ଆଦେଶ ସତ୍ତ୍ୱେ ବାଜି ରାଉତ ଘାଟରୁ ଡଙ୍ଗା ଫିଟାଇଲେ ନାହିଁ। ପୋଲିସ ତାଙ୍କୁ ସେଇଠି ଗୁଳି କରି ହତ୍ୟା କଲେ। ବାଜିଙ୍କର ଚିତ୍କାରରେ ସେତେବେଳକୁ ଲୋକମାନେ ଆସିଯାଇଥିଲେ। ପୋଲିସମାନେ ଛୁରୀରେ ଡଙ୍ଗା ଦଉଡ଼ି କାଟି ମଝି ନଈକୁ ଡଙ୍ଗା ବହିନେଲେ। ଡଙ୍ଗାରେ ମଝି ନଈରେ ରହି ସେମାନେ ଲୋକଙ୍କ ଉପରକୁ ଗୁଳି ଚାଳନା କଲେ। ସେଇଠି ଟଳି ପଡ଼ିଲେ ଗାଁର ହୁରୁସି, ରଘୁନଗୁର, ନଟ, ଲକ୍ଷ୍ମଣ ଓ ଫଗୁ। ଦେଶ ପାଇଁ ଛୁଆ ବଡ଼ ମିଶି 7 ଜଣ ଶହୀଦ ହୋଇଥିଲେ। ମରଣ ଜାଣି ମଧ୍ୟ ଦେଶ ପାଇଁ ହସି ହସି ଜୀବନ ଦେଇଥିଲେ ବାଜି। ଧନ୍ୟ ବାଜି ରାଉତ।